ଭୂଗୋଳ ଓ ଅର୍ଥନୀତି। 6ଟା। ମାଧ୍ୟମିକ ଜୀବଗଣିତ 7ଟା। ମାଧ୍ୟମିକ ବ୍ୟାକରଣ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ ମୁଁ ଆଜି ଆପଣମାନଙ୍କୁ ବହି ଦେଖିବାକୁ ଯାଉଛି। ତ ଚାଲ ଏବେ ଆମ ବହି ଦେଖିବାକୁ ଯିବା। ଏବେ ସେଠି ଆମ ଫ୍ୟାନ୍ଟା ଅଛି, ଦେଖିପାରୁଥିବେ। ଆମର ନୂଆ ବହି ଆସିଯାଇଛି। ବ୍ୟାଗଟା ଚାଲ ଦାଣ୍ଡ ଘରକୁ ଯିବା ନେଇକି। ଏଇ ଆମର ଯେ ଝାପ୍ସା କ୍ୟାମେରାକୁ ଭଲରେ ଦେଖାଯାଉନି କିଛି। ଏଇଟା ମୋ ନିଜ ମୋବାଇଲ କ୍ୟାମେରା, ତ ସେଇ ଯୋଗୁଁ ଅବାଗିଆ ଦେଖାଯାଉଥିବ। ଏ ଯେଉଁ ଲାଇଟ୍ ଅନ୍ କରିକି କରିବାକୁ ପଡ଼ୁଛି। ତାହେଲେ ଆମେ ବହି କାଢ଼ିକି ଦେଖିବା। ନବମ କ୍ଲାସ୍ର କିଛି ବହି ମିଳିଛି, ନୂଆ ବହି। ସେଇଥିରୁ ଦେଖିବା ଚାଲ ବହି ଆମର। ଦେଖନ୍ତୁ, ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଆଉ କେତେ କ'ଣ ବହି ଅଛି। ଇଏ ରହିଲା 5ଟା ସେଟ୍। ଆଉ ଗୋଟେ ସେଟ୍ ଅଛି ଏଇଥିରେ। ଏଇଠି ଆମ ଦାନ୍ତ ସେଠି ହେଇଛି, ଏଇଥିରେ ବ୍ରସ୍ କରେ, ଏଇଥିରେ ସବୁ ଥିବ। ତାହେଲେ ସେଇଟା ଗୋଟେ ବାହାରି ପଡ଼ିଛି। ଟୋଟାଲ ବହି ଭିତରେ ଏବେ ଆମର କ'ଣ ହେଇଯାଉଛି, ଦେଖିବା ବହି କିଛି ନାହିଁ ତ। ପୁରା ଖାଲି। ଏବେ ବହି ଆମର ଗଣିବା ଦିଆ, କେତେଟା ବହି ଆମର ଟୋଟାଲ। ଫ୍ଲାସ୍ ଲାଇଟ୍ ଅଫ୍ କରିବାକୁ ପଡ଼ିବ। ଏବେ ଭଲରେ ଟିକେ ଦେଖାଯାଉଥିବ ଯାହାହେଲେ ବି। ଏଇଟା ଆମର ସାହିତ୍ୟ ଧାରା ଗୋଟେ ସେଟ୍। ଏଇଟା ସ୍କିଲ୍ ଅଫ୍ ଦୁଇଟା। ଜୀବବିଜ୍ଞାନ 3ଟା। ଇତିହାସ ଓ ରାଜନୀତି ବିଜ୍ଞାନ 4ଟା। 5ଟା। ଗ୍ରାମାର 5ଟା ସେଟ୍। ଦେଖନ୍ତୁ 1 2 3 4 5ଟା ସେଟ୍। ଭୂଗୋଳ ଓ ଅର୍ଥନୀତି 6ଟା। ମାଧ୍ୟମିକ ଜୀବଗଣିତ 7ଟା। ମାଧ୍ୟମିକ ବ୍ୟାକରଣ 8ଟା। ସଂସ୍କୃତ ବ୍ୟାକରଣ ପ୍ରାତୀପ 9ଟା। ମାଧ୍ୟମିକ ଜ୍ୟାମିତି 10ଟା। ଏଇଟା ତ ମୋତେ ପଢ଼ା ଆସିବନି, କାହିଁକିନା ହିନ୍ଦୀରେ ଲେଖା ହେଇଛି, ଥୋଇଦେବା। 10ଟା। ଭୂଗୋଳ ବିଜ୍ଞାନ 11ଟା। ତ ଆମର ଟୋଟାଲ ବହି 1 2 3 4 5 6 7 8 9 10 11 12ଟା ବହି, 12ଟା ସେଟ୍ ଆମର। ଏଇଟା ଆମ ବିଲେଇ ଅଛି ଏଇଠିକିନା, ଆମ ବହି ଏତ ଗଣିତର। ଦେଖିପାରୁଥିବେ ଏଇ ବହି ସବୁ ଆମର ସାଇଡ଼୍ ଆସିଛି। ତ ମୁଁ ଆପଣମାନଙ୍କୁ ଆଜି କେତେ ଦିନ ହେଲାଣି ବ୍ଲଗ୍ ଆଣିପାରୁନଥିଲି, ତ ଏଇ କ୍ୟାମେରା ଏତେ ଖାସ୍ ଆସିନଥିବ, ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ। ତ ମୁଁ ଆପଣଙ୍କୁ କ'ଣ କହିବି ଆଉ। ତ ଏଇଠି ଆମର କ୍ୟାଣ୍ଡି କ୍ରଶ୍ ପାଉଡ଼ର ଥୁଆ ହେଇଛି, ଦେଖିପାରୁଥିବେ। ଆମର ନୂଆ କିଣା ହେଇ ଆସିଛି ସାଇଡ଼୍ କ୍ୟାଣ୍ଡି କ୍ରଶ୍ ପାଉଡ଼ର। ଏଇଠି ଥୋଇଦେବା, ଏଇଠି ଯେଉଁଠି ଆଣିଥିଲେ। ଏଇଠି ଆମର ବେଗ୍ ଥୋଇଯାଇ, ଏଇରେ ପୁଣି ଭର୍ତ୍ତି ଭିତରେ ରଖିବାକୁ ପଡ଼ିବ। ନୂଆ ବହି ଏବେ ନବମରେ ବହି ମିଳୁନଥିଲା, ଏବେ ଆମର ଏଇଠି ବହି ମିଳୁଛି। ସବୁଆଡ଼େ ବି ମିଳିଯାଇଥିବ ବୋଲି ଆଶା। ଏଇଟା ତାକୁ ରଖିବାକୁ ପଡ଼ିବ ଭିତରେ। ଏଥିରେ ଟୋଟାଲ ଥିଲା କେତେଟା? 5ଟା ସେଟ୍। 3ଟା ଆଉ 2ଟା ରହିବ। 5ଟା ରହିଲା ଭିତରେ। ଆଉ ଗୋଟେ ସେଟ୍ ରଖିବାକୁ ପଡ଼େ। ଯେତେକ ଆସିଥିଲା ସେତକ ସେଟ୍ ରଖିବା ଭିତରେ 6ଟା ରଖିଲେ ହେବ। ଏଇଥିରେ ରଖିଦେବା 6ଟା, ସେଇଥିରେ ରଖିଦେବା 6ଟା। ଏଇଠି ରହିଯିବ ଏଇଥିରେ 12ଟା ସେଟ୍ ମାତ୍ର ବହି। ଏଇଟା ଚେନ୍ ଦେଇଦେବାକୁ ପଡ଼ିବ। ହେଇଗଲା। ଏଇଟା ବ୍ରାଇଟନେସ୍ଟା ମୋର ଏଇଟା ନିଜ ଫୋନ୍ କରିଛି, ଆର୍ଟା ଫୋନ୍ କରୁଥିଲି ଭଲ କ୍ୟାମେରା ଆସିଥିଲା। ଏଇଟା କ୍ୟାମେରା ଏତେ ଖାସ୍ ନାହିଁ। ଚାଲ ସେଇଠୁ ନେଇକି ଯିବା। ଯେଉଁଟା ଆଣିଥିଲେ ଏଇଟା ଏଇଠି ରଖିଦେବା। ଏଇଠି ପ୍ରବଳ ଭାରି ଅଛି ଏଇଥିରେ ବେଗ। ଦେଖନ୍ତୁ ଟୋଟାଲ୍ ଝାପ୍ସା କ୍ୟାମେରା।
ଏଇ କ୍ୟାମେରା ଆପଣ ଖାସ୍ ଲାଗୁନଥିବ ତ ମିଳିବ ନେକ୍ସଟ ବ୍ଲଗ୍ରେ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।